ଦେଖିଲେ କେମିତିଆ ଚିକି ଚିକିଆ ଘର କହିବେ ହଇରେ ତୋ ଆଖି ଫୁଟି ଯାଇଛି ଜାଣିପାରୁନୁ ଏ ଘରଟାକୁ ଦେଖିଲେ ତତେ ଚିକି ଚିକିଆ ଘର ଲାଗୁଛି ଆଉ ଏଠି ତ ଫ୍ରେଶ ଘର ଚିକି ଚିକିଆ ହୁଅନ୍ତାନି କି ବା କ'ଣ ଏ ଘରଟା ଫ୍ରେଶ ଘର ତତେ ଦୁଶୁଛି ହରେ ଟିକେ ତାଜା ଉପରକୁ ଅନେଇଲୁ ହଁ ଅନେଇଲି ଏ ପୁରା କଳା ପଡ଼ିକି ରହିଲାଣି ଶିଉଳି ଖାଇକିରି ହଁ ଦେଖିଲି ଆଉ ଦେଖିଲି ଦେଖିଲି ଏ ଘର ଭିତରକୁ ଯାଇକିରି ହଁ ଘର ଭିତରେ ଦେଖିଲି ଏଇଟା କ'ଣ ହଁ ଏଇଟା ଖଣ୍ଡେ ମେଜିଆ ଭାଙ୍ଗି ଯାଇଛି ଟାଙ୍ଗିଆ ଖଣ୍ଡେ ପଡ଼ିଛନ୍ତି ହଁ ଦେଖିଲୁଟି ନା ହଁ ଆଉ ଇଏ କାନ୍ଥର ଅବସ୍ଥା ହଁ ଦେଖିଲି ସବୁ ତ ଦେଖିଲୁ ଆଉ ଫ୍ରେଶ ଘର କ'ଣ କହୁଛୁ ଇଏ ଫ୍ରେଶ ଘର ମଲା ମୁଁ କିଆଁ ଫ୍ରେଶ ଘର କଥା କହିବି ମ ଶୁଣୁନା ଭାଇ କ'ଣ କହୁଛନ୍ତି ସାହି କରଣୀ ହେଲା ଯେ କିଛି ଘରର କିଛି ନା ନାହିଁ ଗାଁ ନାହିଁ ଘର ଭାଙ୍ଗିବାକୁ ହେଇଗଲାଣି ଘର ଏଠି କେତେ ବର୍ଷ ହେଲା ଦେଢ ବର୍ଷ ହେଇଗଲା ହଁ କି ଆଲୋ ଶୁଣିଲ ଦେଖିଲ ନା ନାଇଁ ଭାଇନା କ'ଣ କହିଲେ ଇଏ ଘର ମାତ୍ର ଦେଢ ବର୍ଷର ଘର କହିବେ ହଇରେ ବି ଭୂମିଶ୍ର ସତମେ ଏତେ କାହିଁ ପରତେ ଯାଉନି ମଲା ଭାଇନାଙ୍କ କଥା ଯଦି ପରତେ ଯାଉ ନାହିଁ ବୋଲି ଇଏ ମାଉସୀ କ'ଣ କହୁଛନ୍ତି ଶୁଣ ନାଇଁ ନାଇଁ ଏ ବାବୁ ଆମେ ଯେ ଅନ୍ଧାରେ ହଇରାଣ ହେଉଛୁ ଗରିବ ଲୋକ ଆମର ଧନ ଅଛି ଘର ଦେଖିଲେ ପଶିକିରି ଶୁଣିଲ ଟି ହଁ ଖୁଣ୍ଟ ଅଛି ଦେଖୁନାହାନ୍ତି ବିଜୁଳି ବତୀର ଖୁଣ୍ଟ ଅଛି ହଁ ଅଛି ତାର ନାଗିଛି ହଁ ନାଗିଛି ହେଲେ ଘରକୁ କୋଉ ପଟେ କନେକ୍ସନ୍ ଆଇଛନ୍ତି ଟିକେ ଦେଖିଲ ଦେଖିଲ ହଁ ହଇ କାହା ଦୁଆରେ ତ ମିଟର ନାହାନ୍ତି ନାହିଁ ଖୁଣ୍ଟରୁ ତ ତାର ଆସି ନାହାନ୍ତି ନାହିଁ ଆଉ ବିଜୁଳି ବତୀ ଅଛି ଯେ ଜଳିବ ଓହୋ ଖାଲି ଖୁଣ୍ଟ ପଡ଼ିଛି ଲାଇନ୍ ଟଣା ହେଇଛି ହେଲେ ଘରକୁ ଆସିନି ନା କହିବ ଖାଲି ସେତିକି ନା ଆଉ କ'ଣ ବୋଲେ ପାଣି ସୁବିଧା ଅଛନ୍ତି ଦେଖୁନା ଓ କି ସୁନ୍ଦର ଟାଙ୍କି ହେଇଛନ୍ତି ସୋଲାର ଲାଗିଛି ହଁ ଆଉ ସୋଲାର ପ୍ୟାନେଲ ଲାଗିକିରି ଟାଙ୍କି ହେଇଛି ମାନେ ପାଣିର ସୁବିଧାଟା ନିଶ୍ଚୟ ଥିବ ଆହା ଦେଖୁନା ପାଣିର ସୁବିଧା ହଁ ପାଣି ବି ଆସୁନାହାନ୍ତି ନାଇଁ ଲୋ ପାଣି ବି ଆସୁନାହାନ୍ତି ଆଉ କ'ଣ କ'ଣ ପରିମଳ ସୁବିଧା ହେଇଥିବ ହଁ ପରିମଳ ସୁବିଧା ଅଛି ଦେଖୁନା ପାଇଖାନା ଘର ଧାଡ଼ି ଧାଡ଼ିକିରି ହେଇଛନ୍ତି ହଁ ହଁ ତ ପାଇଖାନା ଘର ମାନେ ଧାଡ଼ି ଧାଡ଼ିକିରି ହେଇଛନ୍ତି ହଇରେ ତୋ ମୁଣ୍ଡକୁ ଆଣିଲୁ ଛେଚି ଦେବା ହରେ ବିଭୂଷର ଏଇ ଯେଉଁ ପାଇଖାନା ଘର ଏ ଘରେ ଛାଡ଼େ ଛାଡ଼େ ଆମେ ଗରିବ ଗରିବା ଲୋକ ବୋଲି ସେମାନେ କ'ଣ ଝାଡ଼ା ବସି ପଡ଼ିକିରେ ତୁ ଯାଇକି ବସିବୁ ନା ଆଜ୍ଞା ମୁଁ କ'ଣ ଯିବି ସାପକୁ ବାଡ଼େଇଲେ ବି ସାପ ତା ଭିତରକୁ ଯିବନି ଆଜ୍ଞା ଯେଉଁ ଭଳିଆ ହେଇକିରି ଅବସ୍ଥା ସିଏ ପଡ଼ିଛି ହଁ ମ ସରକାର କା ମାଲ ଦରିଆମେ ଡାଲ ମାନେ ଭାଇନା କ'ଣ କହିଲେ ସରକାରୀ ଦେଇଛନ୍ତି ବୋଲି ତୁ କ'ଣ ଏମିତିଆ କଥାବାର୍ତ୍ତା କରୁଛି ହଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଆମ ପୂର୍ବ ସରକାର ମହ୍ଲାର ଜନଜାତି ପାଇଁ ଇଏ ଘର କରିଛନ୍ତି ଇଏ ପାଇଖାନା ଘର କରିଛନ୍ତି ଇଲେକ୍ଟ୍ରି ଖୁଣ୍ଟ ପକେଇକି ଇଲେକ୍ଟ୍ରି ଆଣିଛନ୍ତି ସୋଲାର ଇଏ ଯେଉଁ କ'ଣ ସେ ଯେଉଁ ପାଣି ଟ୍ୟାପ୍ ସିଷ୍ଟମ କରିଛନ୍ତି ହେଲେ କେଉଁଟା ବ୍ୟବହାର ଯୋଗ୍ୟ ନୁହନ୍ତି ଦେଖିଲେ ନା ନାଇଁ ତାହେଲେ କହେ ହଇରେ ପୁଅ ସରକାର ଯଦି କରୁଥିଲେ ଏତେ ପଇସା ଖର୍ଚ୍ଚ କରିକି କିଆଁ କରୁଥିଲେ ମଲା ସେଇଠି ତ ଗଣ୍ଠି ଆଉ କିଆଁ କରୁଥିଲେ ବୁଝିପାରିଲନି କି ବୋଲେ ଇଏ ମହ୍ଲାର ଆଦିବାସୀମାନଙ୍କ ପାଇଁ ନୁହଁ ହୋ ନା ଆଉ କାହା ପାଇଁ ଏମାନେ ତ ରହିଛନ୍ତି ଆଉ କାହା ପାଇଁ କରିଥିଲେ ହଁ କରିଥିଲେ ବୋଲେ ଜଣଙ୍କର ନା ଜଣଙ୍କର ଗାଁ ମାନେ ବୁଝିପାରିଲୁନି ଜଣଙ୍କର ନା ଜଣଙ୍କର ଗାଁ କ'ଣ ବୋଲେ ଆମର ଇଏ ଯେଉଁ ଆଦିବାସୀ ଭାଇମାନେ ନାହାନ୍ତି କି ତାଙ୍କ ପାଇଁ ହେଇଥିଲା ମାନେ ସେମାନେ ରହିବା ପାଇଁ ଘର ହେଲା ହେଲେ କଣ୍ଟ୍ରାକ୍ଟର ପକେଟକୁ କେମିତି ଭଲ ଦୁଇ ପଇସା ଯିବ ଆଉ କଣ୍ଟ୍ରାକ୍ଟର କେମିତି ଆମକୁ ଭଲ ଦୁଇ ପଇସା ପିସି ଦେବ ସେଇ ଉଦ୍ଦେଶ୍ୟରେ ଇଏ ହେଇଥିଲା ହଁ ଦେଖୁନ ଭାଇନା କ'ଣ କହୁଛନ୍ତି କିଛି ଘରର ଅବସ୍ଥା କିଛି ନାହିଁ ଆଉ ବର୍ଷେ ଦେଢ଼ ବର୍ଷକୁ କିଛି ଘର ଦ୍ୱାର ରହିବନି ଖାଲି ବାଲିରେ ବସେଇ ଦେଇଛି ଆଉ ଲକ୍ଷ ଲକ୍ଷ ଟଙ୍କା ଆମ ପାଇଁ ଘର ଆସିଛି ଏଇଟା କିଛି ବୋଲି କିଛି ନାହିଁ ହଁ ଭାଇନା ବାଲି ଉପରେ ତମକୁ ବସେଇଦେଲେ ଲକ୍ଷ ଲକ୍ଷ ଟଙ୍କା ନେଇଗଲେ ହଁ ମା ତେମେ କହ ତମ ସରକାରଙ୍କ ପଇସା ତ ସରକାର ଯାହା ଯେମିତି କଲେ ତୋର କ'ଣ ଯାଉଛି କରେ ବିଭୂଷର ତୋ ମୁଣ୍ଡକୁ କିଆଁ ତେନ୍ତୁଳିଆ ବିଛା କାମୁଡ଼ୁଛି ଏଇଥିପାଇଁ କାମୁଡ଼ୁଛି କ'ଣ ପାଇଁ କି ହଇଓ ସରକାର କ'ଣ ପକଟରୁ ଦେଉଛନ୍ତି କି ଇଏ ଯେଉଁ ଆମର ମହ୍ଲାର ଜନଜାତିର ଭାଇମାନେ ଅଛନ୍ତି ସେମାନେ କ'ଣ ସାବୁନଟେ କିଣିଲେ ଟାକ୍ସ ଦେଉନାହାନ୍ତି ନା ତେଲ ଟିକେ କିଣିଲେ ଟ୍ୟାକ୍ସ ଦେଉନାହାନ୍ତି ନା ଯାହା ଟିକେ କିଣିଲେ ଟ୍ୟାକ୍ସ ଦେଉନାହାନ୍ତି ଆଉ ସବୁ ତ ଦେଉଛନ୍ତି ତାଙ୍କରି ପଇସାରୁ ସରକାର ଦେଇଥିଲେ କିଆଁ ହଡ଼ପ କରିବେ ଇଏ ହେଉଛି
ढेंकनाल जिला गोंदिया ब्लॉक जामुनाली रा दृश्य आ गया। हां मल्लार जनजाति मानक पई सरकार लख लख टंका खर्च करी करथिले घर हेले नाय घर रहियार उपयोग हेची नाय ठेरे माने शांति रे रही परचंती। हां आज्ञा विभू मिश्र आखिटा सिंधिया पोकड़ा आखि तो जोठी पड़िला माने सांगे सांगे ता देखिला माने देखौची आ। हां मुओ देखैवा लोक देखै देली कहिवा लोक कहि देली एणि कि जा काम से बुझि जिवेनी तेणि कि से कोन करिए कोन नाय तांको ऊपर निर्भर करची। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।